ଆଖି ଆଗରେ ଭାଙ୍ଗିଗଲା ମୋ ମାଟି ଘର। ସେଇ ଘରେ ମୁଁ ମୋ ଦୁଇ ଛୁଆଙ୍କ ସହ ଜୀବନ କାଟି ଆସୁଥିଲି, କିନ୍ତୁ ସେଇ ମାଟି ଘର ଆଜି ଭାଙ୍ଗି ଯାଇଛି। କୁଆଡ଼େ ଯିବି, କେମିତି ମୋ ଦୁଇ ଛୁଆଙ୍କୁ ସମ୍ଭାଳିବି, ଏସବୁ ଭାବି ମୋ ମୁଣ୍ଡରେ ଚଡ଼କ ପଡ଼ିଯାଉଛି। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୁ ପଞ୍ଚାୟତ କବାଟ ମୌଜର ବଣସାହି ବସ୍ତିରେ ବସବାସ କରୁଥିବା ରବିବାରୀଙ୍କ କଥା। ଅଗଷ୍ଟ ମାସ ଆରମ୍ଭରେ ହୋଇଥିବା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଥିଲା ସାରା ରାଜ୍ୟ। ବର୍ଷା ପାଣିରେ ମାଟି ଘର ସବୁ ମାଟିରେ ମିଶିଯାଇଥିବା ବେଳେ ଅନେକ ଲୋକ ନିଜର ସବୁକିଛି ହରାଇ ବସିଥିଲେ, ଆଉ ଏହି ବିପତ୍ତିରୁ ବର୍ତ୍ତି ପାରିନାହାନ୍ତି ରବିବାରୀ। ଯାହା ହାତ ଧରି ସେ ସୁନାର ସଂସାର କରିବେ ବୋଲି ଚାଲି ଆସିଥିଲେ, ସେ ତ 7 ବର୍ଷ ପୂର୍ବେ ହାତ ଛାଡ଼ି ଆରପାରିକି ଚାଲିଯାଇଛି। ସ୍ୱାମୀ ଗଲାପରେ ପରିବାରର ବୋଝ ତାଙ୍କ ଉପରେ ପଡ଼ିଯାଇଥିଲା। ସେଦିନ ମଜୁରିଆ କାମ କରି ସମ୍ପୂର୍ଣ୍ଣ ପରିବାରକୁ ଦୁଇ ମୁଠା ଖାଇବା ଯୋଗାଇ ଦେବା ସହିତ ଦୁଇଜଣ ଛୁଆଙ୍କ ପାଠ ମଧ୍ୟ ପଢ଼ାଉଥିଲେ। ତାଙ୍କର ଏମିତି ଦୁର୍ଦ୍ଦିନରେ ଦିନ କଟୁଥିଲେ ଯେ ଠିକ୍ ସେ ନିଜ ଦୁଇ ମୁଠା ନିଜେ ଖାଇବା ସହ ଦୁଇ ଛୁଆଙ୍କ ପେଟକୁ ଦାନ ଯୋଗାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘର ଖଣ୍ଡେ କରିବେ ବା କେମିତି, ପାଖରେ ଅର୍ଥର ଅଭାବ ରହିଛି। ଏମିତି ଚଳୁଛୁ, ଏମିତି କାମ ଦାମ ଚଳୁଛୁ। ଆଉ ସରପଞ୍ଚକୁ କହିଥିଲୁ, ସରପଞ୍ଚ ଆସିଲା ନା, ତାପରେ ବିଡିଓଙ୍କୁ ବ୍ଲକ ଯାଇକି କହିଛ? ହଁ ଆଜ୍ଞା। ଏଇ ତମ କଥା ଶୁଣୁନାହାନ୍ତି? ନାଇଁ ଶୁଣୁନାହାନ୍ତି। ଗତ କିଛିଦିନ ପୂର୍ବେ ଯେଉଁ ଲଗାଣ ବର୍ଷା ହୋଇଥିଲା ସେଥିରେ ରବିବାରୀଙ୍କ ଚାଳ ଛପର ଘର ଅଧା ନଷ୍ଟ ହୋଇଯାଇଥିଲା। ପରେ ସମ୍ପୂର୍ଣ୍ଣ ପରିବାର ସେହି ଘରେ ରହି ନପାରି ଗ୍ରାମର ପଡ଼ୋଶୀମାନଙ୍କ ଘର ପିଣ୍ଡାରେ ରହି ରାତି କାଟୁଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଭଙ୍ଗା ଘର କଡ଼କୁ ଏକ ଛିଣ୍ଡା ଜରିପାଲ ଟାଙ୍ଗି ପରିବାର ପାଇଁ ରୋଷେଇ କାର୍ଯ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ରବିବାରୀ ଯେଉଁଦିନ ଦିନ ମଜୁରୀ କାମ କରିବାକୁ ଯାଇନଥାନ୍ତି ସେଦିନ ପଡ଼ୋଶୀମାନଙ୍କ ଆଗରେ ହାତ ପତାଇ ନିଜେ ଏବଂ ନିଜ ପରିବାରର ପେଟ ପୋଷିଥାନ୍ତି। ରବିବାରୀଙ୍କ ଘର ଅଧା ଭାଙ୍ଗିଯାଇଥିବା ପରେ ପଞ୍ଚାୟତ ସରପଞ୍ଚ ଏବଂ ସୁକିନ୍ଦା ବ୍ଲକର ବିଡିଓଙ୍କ ପାଖକୁ ଯାଇ ଘର ଖଣ୍ଡେ ପାଇଁ ଯେତେ ନେହୁରା ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଏନେଇ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସରକାରଙ୍କୁ ନିବେଦନ କରି କହିଛନ୍ତି ରବିବାରୀଙ୍କ ପରିବାରକୁ ସରକାରଙ୍କ ସରକାରୀ ଯୋଜନାରେ ଘର ଖଣ୍ଡ ଯୋଗାଇ ଦେବା ପାଇଁ। ଦେଖନ୍ତୁ, ସିଏ ହେଉଛି ଆଦିବାସୀ ଶ୍ରେଣୀ ଲୋକ, ତେଣୁ ଓଡ଼ିଆରେ ସେ ବେଶୀ କଥାବାର୍ତ୍ତା କରିପାରନ୍ତିନି, ଏବଂ ଆପଣଙ୍କ ପାଖରେ ସେ କ'ଣ କହିବ କ'ଣ ନ କହିବ ସେଟା ମୁଁ କହିପାରୁନି। ତେଣୁ ମୁଁ କହୁଛି ଅସୁବିଧା ହେଇଛି ତାଙ୍କର, ଆଜିକୁ ପ୍ରାୟ 6-7 ବର୍ଷ ହେବ ତାଙ୍କ ସ୍ୱାମୀଟା ମରିଯାଇଛନ୍ତି। ସେ 3 ପିଲା ନେଇକରି ସେ ବସବାସ କରୁଛନ୍ତି, ଆଉ ଦିନ କାଳାତିପାତ କରୁଛନ୍ତି। ତେଣୁ ତା ଭିତରେ ଏଇ ଯେଉଁ ବର୍ଷା ହେଲା, ଯାହାଦ୍ୱାରା କି ସେ ନିଜେ ରୋଷେଇ କରି ସେ ଘରେ ଖାଇପାରୁନାହାନ୍ତି, ଗୋଟେ ପଲିଥିନ୍ ଟଙ୍ଗେଇକି ତା ତଳେ ରୋଷେଇ କରି ଖାଉଛନ୍ତି। ଖାଇସାରିଲା ପରେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର ଜାଗା ନଥିବାରୁ ସେ ପାଖ ପଡ଼ିଶା ଘରେ ଯାଇକି ମୁଣ୍ଡ ଗୁଞ୍ଜିକି ରାତି ଶୋଉଛନ୍ତି। ଯେ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ମୋ ଛୁଆ ପିଲା କେମିତି ବଞ୍ଚିବେ, ଏବଂ ମୁଁ କେମିତି ମୋ ସହିତ ମୋ ଛୁଆ ପିଲା କେମିତି ମୁଣ୍ଡ ଗୁଞ୍ଜିବେ, ସେଥିପାଇଁ ସରକାରଙ୍କୁ ଆଉ ଆପତ୍ତି ଅଭିଯୋଗ କରୁଛି ଯେ ମୋତେ ଗୋଟେ ଘର ଦିଆଯାଉ। କ'ଣ ଆଉ କହିବି, ମୁଁ ତ ଜାଣିନଥିଲି ତାଙ୍କ ଘର ଭାଙ୍ଗି ଯାଇଥିବାରୁ। ମୋତେ ଯାଇକି ଜଣେଇଲେ, ତାପରେ ଆମେ ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, କେହି ନ ଶୁଣିବାରୁ ଆମେ ଯାଇଥିଲୁ ବ୍ଲକକୁ ଯାଇଥିଲୁ। ତାପରେ ମାଉସୀ ତ ତାଙ୍କର ଦିନେ ଯାଉଛନ୍ତି ଖଟିବାକୁ, ଯେଉଁଦିନ ଯାଉଛନ୍ତି ଆଣୁଛନ୍ତି ଖାଉଛନ୍ତି, ନହେଲେ ନାଇଁ ଉପାସ ରହୁଛନ୍ତି। ଏନେଇ ସରପଞ୍ଚ ଏବଂ ବ୍ଲକ ବିଡିଓଙ୍କ ସହ ଯୋଗାଯୋଗ କରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଦୁଃଖୀ ପରିବାରର ଖବର ପ୍ରସାରଣ ପରେ ସେମାନଙ୍କ ଉପରେ ସରକାର କେବେ ସହା ହେଉଛନ୍ତି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିକ୍ରେଟ ହେଲେ ପାଠଶାଳା ପଢ଼ାମି ମସ୍ତିମି।